ସମସ୍ତ ଓଡ଼ିଶାର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର କବିତା ଶୀର୍ଷକ ମାର ମମତା ଡୋରି। ଅତି ଯତନରେ କଷି ଭିଡ଼ି ଥାଅ ଡୋର ରସି ପୁଣି ବୁଣା ଦଉଡ଼ି, ସମୟ ଆସିଲେ ସବୁ ଛିଣ୍ଡି ଯାଏ ଛିଣ୍ଡେ ନା ମାର ମମତା ଡୋରି। ଜନମ କାଳରେ ଅନ୍ତୁଡ଼ି ଶାଳରୁ କୁଆଁ କୁଆଁ କାନ୍ଦ ଶୁଣେ ସେ ଡେରି, ଅମୃତ ସମାନ ନିଜ କ୍ଷୀର ଦେଇ ରୋଗ କବଳରୁ କରେ ସେ ପାରି। ସନ୍ତାନର ମୁଖେ ଚୁମ୍ବନ ଦେଇ ସେ କାନ୍ଦ ଦେଖେ ନାହିଁ ହସକୁ ବାଢ଼ି, ଧୂଳିଆ ଧୂସର ହୋଇ ଆସୁଥିଲେ ପଣତ କାନିରେ ଦିଏ ସେ ଝାଡ଼ି। ଅଳିଅ ଝଟକୁ ଆକଟ କରେ ସେ ମୁଖରେ ତା ହସ ରହେ ଘୁମେଇ, ଆରେ ଭୋକା ହମ୍ବା କହି ସିଏ ପେଟ ପୂରା ଖାଦ୍ୟ ଦିଏ ଖୁଆଇ। ଧୋରେ ବାଇଆ ଧୋ ଗୀତ ଗାଇ ସିଏ ଅତି ଯତନରେ ଦିଏ ଶୁଆଇ, ଅଝଟ ହୋଇଲେ ଅଗଣାକୁ ନେଇ ଆକାଶର ଚାନ୍ଦ ଦିଏ ଦେଖାଇ। କେଉଁ କାର୍ଯ୍ୟ ଭଲ କେଉଁ କାର୍ଯ୍ୟ ମନ୍ଦ ଭଲ କାର୍ଯ୍ୟ ସବୁ ଦିଏ ବତାଇ, ସନ୍ତାନର ସୁଖ କାମନା ତାହାରି ସଦାକାଳେ ଥାଏ ଆଶିଷ ଦେଇ। ବାର ବ୍ରତ 13 ଓଷା କରି ସିଏ ଗୃହର ବିପଦ ଦିଏ ମେଣ୍ଟାଇ, ସନ୍ତାନ ତାହାର କାମ୍ୟେ ବାହାରିଲେ ଫେରିବା ପଥକୁ ରହେ ସେ ଚାହିଁ। ଆୟ ରାଶି ସବୁ ଖରଚ ନ କରି ଅଳପ ଗୁପତେ ରଖେ ସେ ନେଇ, ବିପଦ କାଳରେ ସେ ରାଶିକୁ ନେଇ ସନ୍ତାନର କାର୍ଯ୍ୟ ଦିଏ ଲଗାଇ। ଧନମଣି ଗଳା ମାଳି ରଙ୍କ ନିଧି ଗେହ୍ଲାରେ ଡାକଇ ଉପାଧି ଦେଇ, ବହୁ ଝଡ଼ ଝଞ୍ଜା ଅଭାବ କୋଷଣ ସହି ନିଏ ସବୁ କାନି ପତାଇ। ସବୁଠୁ ମଧୁର ମା ନାମ ଗୋଟି ମାତା ସେବା କଲେ ଆୟୁ ବଢ଼ଇ, ମା ପାଶେ ଥିଲେ ଦୁଃଖଦ ଯନ୍ତ୍ରଣା ଶତ୍ରୁ ଭୟ ପାଶ ମାଡ଼ଇ ନାହିଁ। ସମସ୍ତ ଋଣକୁ ଶୁଝି ହୋଇଥାଏ ମା ଋଣ ଶୁଝି ପାରେ ନା କେହି, ସଂସାରରେ ତୋତେ ସବୁ ତ ସୁଲଭ ଦୁର୍ଲଭ ମାଟି ମିଳିବ ନାହିଁ। ଚତୁର୍ଥ ସମୟ କାଳ ଆସି ଗ୍ରାସୀ ବିଛା ହେବା ଯାଏ ଖଇ କଉଡ଼ି, ସମୟ ଆସିଲେ ସବୁ ଛିଣ୍ଡି ଯାଏ ଛିଣ୍ଡେ ନା ମାର ମମତା ଡୋରି। ଜୟ ଜଗନ୍ନାଥ।